ପଦ୍ମପୁରରେ ଖୋଜା ପଡ଼ିଛନ୍ତି ଦାଦନ। ଦାଦନ ଏହି ଉପଖଣ୍ଡରେ ବଡ଼ ସମସ୍ୟା। ବର୍ଷକୁ ବର୍ଷ ବଢ଼ୁଛି ଦାଦନଙ୍କ ସଂଖ୍ୟା। ପାଇକମାଳ, ଝାରବନ୍ଧ ଓ ପଦ୍ମପୁରରେ ହଜାର ହଜାର ଶ୍ରମିକ ପେଟ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟି ଯାଉଛନ୍ତି, କିନ୍ତୁ ଅନେକ ସମୟରେ ଶବ ହୋଇ ଫେରିଥିବାର ନଜିର ରହିଛି। ଇଏ ହେଉଛନ୍ତି କୋକନରା ଗାଁର ଜାଗର ରଣା। ଆଗରୁ ଖପର ଗଢ଼ିବା ପାଇଁ ଦାଦନ ଯାଉଥିଲେ, ବୟସ ଗଢ଼ିବା ପରେ ନିଜ ଉଦ୍ୟମରେ ମାଟି କପ୍ ତିଆରି କରୁଛନ୍ତି ଜାଗର। ଧାନ ଚଲ ସେତେ ବେଶୀ ବର୍ଷା କରିନି ହେଇପାରିଥାଏ, ସେଥିରେ ବାହାରକେ ଯାଉଥିନୁ ଖପର ଗଢ଼ୁଥିନୁ। ଆଗ ଖପର ଗଢ଼ୁଥିଲେ, ଇହାଦେ ତ ସବୁ ଛତ୍ ଘର ହେଇଗଲା, ସେଥିଲାଗି ଆଉ ନିଜ ଘରେ କରୁଛୁ, ଏଇଟା କାମ କରୁଛୁ। ନାଇଁ ଆଜ୍ଞା, ସରକାରୀ ସବୁରେ କିଛି ନାଇଁ ମିଳିବାର, ଏଇଟା ଦେଖୁଛନ୍ତି ଚକ୍ କିନ୍ତି ରହୁଛି, ଏନ୍ତା ଆମର ଲୋକାଲ ବନାହେଲା ଚକ୍ କିନ୍ତି ରହୁଛେ। ଯଦି ସରକାର ଆମକୁ କୁଟୀର ଶିଳ୍ପ ହିସାବରେ କିଛି ଇଲେକ୍ଟ୍ରିକ୍ ଚକ୍ ଦେଲେ ଆଉ ଟିକେ ସୁବିଧା ହେବା ବନାବା କି ଇନ ସବୁ, ଯଦି ପେଟ ପଟଣା ପୋଷି ହେଲେ ଆମେ ବାହାରକେ ଯିମା, ଇନ ତ ଚଲି ହେବା ଆରାମସେ। ନଜର ପକାନ୍ତୁ ବ୍ରାହ୍ମୀ ଡୁଙ୍ଗୁରୀ ଗାଁ ଓ ମାଣ୍ଡେଲା ଗାଁର କିଛି ଘର ଉପରେ। ଘର କବାଟରେ ପଡ଼ିଛି ତାଲା, ଏପରିକି ବର୍ଷ ବର୍ଷ ଧରି ତାଲା ପଡ଼ିଥିବାରୁ କବାଟ ଉପରେ ଧୂଳିର ଆସ୍ତରଣ। ଏବେ ନଜର ପକାନ୍ତୁ ଭୁବନେଶ୍ୱରପୁର ଗାଁର ଏଇ କିଛି ଘର ଉପରେ। ଏହିସବୁ ଘର ଆଗରେ ତାଲା ପଡ଼ିଛି, ସମସ୍ତେ ପେଟ ପାଇଁ ଯାଇଛନ୍ତି ଦାଦନ ଖଟିବାକୁ। ଯେମିତି ଏହି ଗାଁର ସୁନ୍ଦର ସିଂ ବରିହାଙ୍କ ଦୁଇ ପୁଅ ତାମିଲନାଡ଼ୁରେ ଦାଦନ ଖଟୁଛନ୍ତି। ବର୍ଷକୁ ଦୁଇ ତିନି ଥର ପର୍ବପର୍ବାଣି ସମୟରେ ହିଁ ଗାଁକୁ ଆସିଥାନ୍ତି। ଏବେ ଉପନିର୍ବାଚନ ଆସୁଛି, ସେଥିପାଇଁ ଦୁଇ ପୁଅ ଗାଁକୁ ଆସିବେ ବୋଲି କହିଛନ୍ତି ସୁନ୍ଦର। କେତେ ଲୋକ ଯାଇସନ୍ ବୋନେ ଯାଉଛନ୍, ଫେରି ଇଲେକ୍ସନ୍ କେ ଆସନ୍ ନେତା ମାନେ ଦେଇଥିସନ୍ ଘର ଘର ହିସାବରେ, ଯେନ୍ତା ଯାର ଘରୁ ଯେତେ ଜଣ ଯେତେ ଜଣ ଯାଇଥିବେ ହଜାର ପନ୍ଦରଶହ, ଯେନ୍ତା ଯାହାର ଘର ଯେନ୍ତା ହିସାବରେ ଥିବେ ସେନ୍ତା ତ ଦେବିନି। ଆମର ବି ଯେ ଜଣ ଯୁଡ଼େ ଯେ ଏଇଟା କାଲ କାଲ ଗାଡ଼ି ବସ୍ବେ, ନେ ସେନ ସାଙ୍ଗେ ସାଙ୍ଗେ ଦେବା ପଠାବେ, ଟ୍ରେନ୍ ଥିନ୍ ବସ୍ବେ, ଏବେ ଭୋଟ ଦେବେ ଫେରି ଯିବେ। ଚରେଇ ମୁଣ୍ଡାରୁ ତିରିଶଟି ପରିବାର ପ୍ରତିବର୍ଷ ଦାଦନ ଖଟିବାକୁ ଯାଉଛନ୍ତି। ନିର୍ବାଚନ ଆସିଲେ ସର୍ଦ୍ଦାର ଓ କୁଜିନେତା ବାଟ ଖର୍ଚ୍ଚ ଦେଇ ଭୋଟ ଦେବାକୁ ଆଣୁଛନ୍ତି, ଭୋଟ ସରିଗଲେ ପୁଣି ଚାଲିଯାଉଛନ୍ତି। କିନ୍ତୁ ନିର୍ବାଚିତ ନେତାଙ୍କ ଆଖିକୁ ଏହି ଅଞ୍ଚଳର ଦାଦନ ସମସ୍ୟା କେବେ ବି ଦେଖାଯାଉନାହିଁ। ଆମର ଇ ଅଞ୍ଚଳକେ ଓଡ଼ିଶା ସରକାର ବିକାଶ କରୁଛେ କହୁଛେ, ଲେକିନ୍ ବିକାଶ କରିନି ପାରବାର। ସବୁ ଏଇନର ଲୋକ ଖାଲି ଦାଦନ ଖଟି ଯାଉଛନ୍, କାହାରି ଘରର ପଟା ନାଇଁନ, କାହାରି ଜମିର ପଟା ନାଇଁନ, କାହାରି କେନ୍ ଗାଁ ଯିବ ଯେ ରାସ୍ତା ନାଇଁନ। ଏଇଟା ଶୁଖା ଅଞ୍ଚଳ, ନା କେନାଲ ନାଇଁନ, ନା ବୋରୱେଲ ନାଇଁନ, ନା କିଛି ଜିନିଷ ନାଇଁନ। ସଭେ ତ ଦେଖୁଛନ୍ ବିକାଶ ବଢ଼ିଆ ହେଇଛେ, ଏଇ ରାସ୍ତାଘାଟଟା ବଢ଼ିଆ ବିକାଶ ହେଇଛେ। ପୁରା ଟୋଟାଲ ଆମର ଗାଁରେ ଷାଠିଏ ଘର ଭିତରୁ ତଥାପି ତିରିଶ ଘର ପାଖାପାଖି ବାହାର ଯାଏସନ୍ ଆଜ୍ଞା। ଭୋଟ ସମୟରେ ଯେନ୍ଟାକି ପଇସା ପତ୍ର ଦେଲା ସେମାନଙ୍କୁ ଆଣବାର ଲାଗି ନେବାର ଲାଗି, ଯେ ଯଦି ପଇସା ପତ୍ର ଦେଲା ସେ ଆସବେ ଭୋଟ ଦେବେ ଆଉ ଫେର ପଲାବେ। ସବୁ ଇଲେକ୍ସନରେ ହେଉଛି ଆଜ୍ଞା। ଭୋଟ ସମୟରେ ମନେ ପଡ଼ନ୍ତି ଦାଦନ ଶ୍ରମିକ, ଏପରିକି ଦଲାଲ ଓ ସର୍ଦ୍ଦାର ମାଧ୍ୟମରେ ଟଙ୍କା ଦେଇ ଯିବା ଆସିବା ଖର୍ଚ୍ଚ ଦେଇ ଭୋଟିଂ କରାଉଛନ୍ତି ନେତା। ଏଇ ଦାଦନ ଭୋଟର ହିଁ ଏବେ ନିର୍ଣ୍ଣାୟକ ଭୂମିକା ନେବେ ପଦ୍ମପୁର ଉପନିର୍ବାଚନରେ। ଏଇ ଦାଦନଗଡ଼ କୁହାଯାଉଥିବା ଚରେଇ ମୁଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ ନ୍ୟୁଜ୍।